ଆମେ ପିଆଜ କିଣୁ କିଣୁ ଏତେ ବଡ଼ ଭୁଲ କରିଦେଇଥାନ୍ତୁ, ମୁଁ ତ କେବେ ଜାଣିନଥିଲି। ଆସନ୍ତୁ, କ'ଣ ହେଲା ମୋ ସାଙ୍ଗରେ, ମୁଁ ଲାଷ୍ଟ କରି ଦେଖାଉଛି। ଆମେ ରାସ୍ତାରେ ଯାଉ ଯାଉ ଗୋଟେ ମନ୍ଦିର ପଇଲା, ହନୁମାନଙ୍କ ମନ୍ଦିର। ନମସ୍କାର ହେଇଯାଆନ୍ତୁ ସବୁ ହନୁମାନ ମନ୍ଦିରକୁ। ଏବେ ଆମେ ହାଟ ଭିତରକୁ ପଳେଇଲୁ। ହାଟ ଭିତରେ ବିଭିନ୍ନ ପ୍ରକାର ସଉଦା ଆରମ୍ଭ କରି ପରିବା ବି ମିଳୁଥିଲା। ଭାଇ, ଏବେ ଟିକେ ଶୀତ ଦିନ ତ, ଶୀତ ଦିନ ସରି ସରି ଆଇଲାଣି, ଟିକେ ମହଙ୍ଗା ବି ହେଇଗଲାଣି ପରିବା ଦାମ। ପରିବା ଦାମ ମହଙ୍ଗା ହେଇଗଲାଣି। ଆମେ କୋଳି ଦେଖି ମୋତେ ଖାଇବାକୁ ଇଚ୍ଛା ହେଲା। ମୁଁ କୋଳି ଦୁଇ ତିନିଟା ବାଛିକି ଥାଳରେ ପୁରେଇଦେଲି। ଆମେ 250 କୋଳି ଆଣିଲୁ। 250 କୋଳିକି ନେଲା 50 ଟଙ୍କା। ଆଉ କ'ଣ ହେଇଛି ଦେଖନ୍ତୁ। ଏ ଲାଇଟ୍ ଦେଖିପାରୁଛନ୍ତି? ବଲ୍ରେ ଯେଉଁ ଲାଇଟ୍ ଗୁଡ଼ା ଲାଗିଛି ସବୁ ପରିବା ଦୋକାନରେ ଦେଖନ୍ତୁ। ଯେଉଁ କଲର୍, ଭେଣ୍ଡି କଲର୍ର, ସବୁଜ କଲର୍ ଲାଇଟ୍ ଲଗେଇ ଦେଇ ପରିବା ପୁରା ସୁନ୍ଦର ଆକର୍ଷିତ କରିଦେଇଛନ୍ତି, ଯେମିତିକି ଆମ ମନ ଲାଗିଯିବ ଦେଖିକି। ଠକାମି ଠାରୁ ଟିକେ ହୁସିଆର ହେଇକି ଯେଉଁମାନେ ଏବେ ଦେଖ, ପିଆଜ ଦୋକାନରେ କେମିତି ଲାଇଟ୍ ଲଗେଇ ଦେଇ, ପିଙ୍କ କଲର୍ ଲାଇଟ୍ ଲଗେଇ ଦେଇ ପିଆଜକୁ ପୁରା ହରା ଭରା ଦେଖେଇଛନ୍ତି। ଏଇ ଠକାମି ଠାରୁ ଟିକେ ହୁସିଆର ହେଇ ରହିଥାନ୍ତୁ। ନମସ୍ତେ। ମୁଁ ଏବେ ଆମ ନେକ୍ସଟ ଭିଡ଼ିଓକୁ ଆପଣଙ୍କୁ ଆହୁରି ବଢ଼ିଆ କରି ଦେଖିବି। ଏଇଟା ମୋ ଫାଷ୍ଟ ବ୍ଲଗ୍ ଥିଲା। ନେକ୍ସଟ ଭିଡ଼ିଓରେ ଆହୁରି ଭଲ ଭାବରେ କରିବାକୁ ଚେଷ୍ଟା